मुएगा सेगा भिक मागी मागी मत बहुत व्याकुल लगुच से मत किसी समय विश्राम करने को पड़ो। हाँ हाँ से पाखरे गोटे वृक्ष गछ देखा जाऊे मु जाए से वृक्ष मूल तल किसी समय विश्राम करी। हाँ किसी समय विश्राम करी। जगह बस पड़ी अरे तंकर गोड़ हाथ थरी जाऊँगी। अरे आम एमती अवस्था छाड़ी जावा धर्म सहबनी। अरे तंकर कौन है बुझा बाबा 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 आपणकर कौन है बाबा आ कहीं आप जगह बस पड़ते कहतु बाबा आपणकर कौन अच्छी बाबू से बुली बुली मत बहुत व्याकुल लगुला से वृक्ष मूल तल किसी समय मु विश्राम कर व्याकुल लगुवा जो आप बस पड़ते हेले मु तो देखिपे आप गोड़ हाथ थरी जाऊँगी आप घर को जापर कहतु बाबा आपण किए आपण का परिचय कौन कहींपारे कौन कह बाबू मो परिचय जाने तुमको कि लाभ देव तुमको कि लाभ देव बाबू बाबा आपण जदि मत परिचय देवे ना ताले मु आपण को साहाय्य करी मु आपण को घर छाड़ी आसबी बाबा कहतु आपण का परिचय कौन कौन कह बाबू मो परिचय तुमको कहले मत साहाय्य कर। हाँ बाबा ठीक अच्छे बाबू ठीक अच्छे ताहले मो परिचय तुमको दे देउछे तू बाबा ए बाबू हाँ बाबा मो दिने थिली एई देवगढ़ राज्य रे राजा मो ना हेउछे विक्रमसेना। ना सतीना इके बेले देवगढ़ राजा होइनथिबे संपदा मिसी को जति तो देखिबा गुडी सामान्य भिखारी परि लागुचंती। अरे हां हां भिखारी परि बाबा काहे कि अवश्य आपण थटा पछंती आ काहे कि देवगढ़ राजा बोला होचंती सत करतु बाबा आपण किए सत करतु बाबा आपण किए ए बाबू ठीक कहूछ बाबू तुम्हें ठीक कहूछ देखा को मो भिकारी भली देखा जाउछि सी माने देखिले मते भिकारी भली कहबो हेलो माँ तू ठीक कहूछ लो माँ ठीक कहूछ जानिछ एहा मो असल परिचय नुहे बाबू एहा मो असल परिचय नुहे। अरे आपण असल परिचय कौन अरे काहे कि हमको लुचाउछ कह बाबा। हाँ हाँ कहबी सत्य सत्य त्रिवार करी कहूछि भगवान को राण दे कहूछि मो हेउते एई देवगढ़ राज्यर राजा मो ना हेउछि विक्रमसेना। सत
ତ କହୁଛନ୍ତି ପ୍ରିୟା ହେଉଛନ୍ତି ମୋ ପିତା ତାପରେ ମୋର ବିନା ଅନୁପସ୍ଥିତିରେ ମୋ ପିତାଙ୍କର ଏମିତି ଅବସ୍ଥା ହେଇଯାଇଛି ପ୍ରିୟା ପିତା କଣ ଆପଣ ମୋତେ ସତରେ ଚିହ୍ନି ପାରୁନାହାନ୍ତି ତମେ କିଏ ବାବୁ ମୁଁ ତୁମକୁ ଚିହ୍ନି ପାରୁନାହିଁ ମୋତେ ପିତା ବୋଲି କାହିଁକି କହୁଛ ମୋତେ ଆପଣ ଚିହ୍ନି ପାରୁନାହାନ୍ତି ମୁଁ ତୁମକୁ ଚିହ୍ନି ପାରୁନାହିଁ ପିତା ମୁଁ ଆପଣଙ୍କର ସେଇ ବଡ଼ ପୁଅ ମୁଁ ଆପଣଙ୍କର ସେଇ ହତଭାଗା ପୁଅ ମୁଁ ଆପଣଙ୍କର ସେଇ ବଡ଼ ପୁଅ ଚନ୍ଦନ ପିତା ମୁଁ ଚନ୍ଦନ କଣ କହୁଛ ମୋ ବଡ଼ ପୁତ୍ର ଚନ୍ଦନ ହଁ ପିତା ପୁତ୍ର ଚନ୍ଦନ ପିତା ଆଉ ଥରେ ପିତା ବୋଲି ଡାକ ପୁତ୍ର ପିତା ପୁତ୍ର ଚନ୍ଦନ ପିତା ପୁତ୍ର ଚନ୍ଦନ ହେଲେ ପିତା ଆପଣଙ୍କର ଏମିତି ଅବସ୍ଥା କେମିତି ହେଲା କିଏ କରିଛି ଆପଣଙ୍କ ଏମିତି ଅବସ୍ଥା ମୋତେ କହିପାରିବେ ପିତା କୁହନ୍ତୁ ପିତା ପୁତ୍ର ଚନ୍ଦନ ପିତା ସବୁ ଗୋଟି ଗୋଟି କଥା କହିବି ପୁତ୍ର ଆମ ରାଜ୍ୟର ସେନାପତି ରୁଦ୍ର ମହାରଥୀ ଆଉ ତୋ ମା ନା ତୋ ମା ନୁହେଁ ସେ ଡାହାଣୀ ସେ ଅଲକ୍ଷଣୀ ସେ କାଳ ନାଗୁଣୀ ସେନାପତି ଆହୁରି ସେ ଡାହାଣୀ ଦୁଇ ଜଣ ମିଶି ମତେ ବହୁତ ବାଣ ମାରି ଆମ ରାଜ୍ୟରୁ ବାହାର କରିଦେଇଛନ୍ତି ପିତା ଥାଉ ଆଉ କିଛି ବି କହନି ପିତା ମୁଁ ସବୁ ବୁଝି ଯାଇଛି ପିତା ଆଉ କିଛି ବି କହନି ହେଲେ ପୁତ୍ର ଚନ୍ଦନ ତୁମରି ଅବସ୍ଥା କେମିତି ହେଲା ପୁତ୍ର ମୋର ଏମିତି ଅବସ୍ଥା କେମିତି ହେଲା ଆପଣ ଶୁଣିଲେ ପିତା ଜାଣିଛନ୍ତି ପିତା ନାରୀ ଲୋଭରେ ପଡ଼ି ରାଜ୍ୟ ଲୋଭରେ ପଡ଼ି ନାରୀ ଲୋଭରେ ପଡ଼ି ରାଜ୍ୟ ଲୋଭରେ ପଡ଼ି ସାନ ଭାଇ ମାନସ ପୁତ୍ର ଚନ୍ଦନ ସାନ ଭାଇ ମାନସ ତା ସହିତ ସେ କୁଲାଙ୍ଗର ରୁଦ୍ର ମହାରଥୀ ମିଶି ଆଉ ତା ମାମୁଁ ଚକ୍ରଧର ମିଶି ମୋତେ ଆକ୍ରମଣ କରିଥିଲେ ପିତା ଜାଣିଛନ୍ତି ହେଲେ ମୋ ଦେହରୁ ସମସ୍ତ ରାଜକୀୟ ପୋଷାକ କାଢି ଦେଇ ମୋତେ ନିସ୍ତୁକ ମାର ଦେଇ ମରି ଯାଇଛି ବୋଲି ମୋତେ ମଶାଣିରେ ଫିଙ୍ଗି ଦେଇଥିଲେ ପୁତ୍ର ଚନ୍ଦନ ହଁ ପିତା କିନ୍ତୁ ମୋତେ ସ୍ୱୟଂ ଜଗତରନାଥ ଜଗନ୍ନାଥ ପୁଣି ଥରେ ନୂଆ ଜୀବନ ଦେଇଛନ୍ତି ପିତା ହେଲେ ଆପଣ ଆଉ ଜମାରେ ବ୍ୟସ୍ତ ହୁଅନି ହେଲେ ଆପଣଙ୍କ ବଡ଼ ପର୍ଯ୍ୟନ୍ତ ଆସିଯାଇଛି ଆଉ ଆପଣଙ୍କର କୌଣସି ଅସୁବିଧା ହେବାକୁ ଦେବନି ପିତା ହେଲେ ପୁତ୍ର ଚନ୍ଦନ ମୁଁ ତୁମକୁ ଗୋଟେ କଥା କହୁଛି ପୁତ୍ର ମୁଁ 4 ଦିନ ହେଲା କିଛି ମଧ୍ୟ ଖାଇନି ଜାଣିନାହାନ୍ତି ମତେ ବହୁତ ଭୋକ ହେଉଛି କିଛି ଖାଇବାକୁ ଦେବ ପୁତ୍ର ଆପଣ ବ୍ୟସ୍ତ ହୁଅନ୍ତୁନି ପିତା ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଖାଇବା ଯୋଗାଡ଼ କରିବି ହଁ ପିତା ଆପଣ ସେଠି ବସନ୍ତୁ ମୁଁ ଆପଣଙ୍କ ପାଇଁ ଖାଇବା ଯୋଗାଡ଼ କରୁଛି ବସନ୍ତୁ ଠିକ ପିତା ଅଛି ପୁତ୍ର ଠିକ ଅଛି ଏଠି ଅଛନ୍ତି ଆରେ ପିତା 4 ଦିନ ହେଲା କିଛି ବି ଖାଆନ୍ତି ଦେଖ ଆରେ କୋଉ ବୃକ୍ଷରେ କିଛି ଫଳ ଥିବ ସଂଗ୍ରହ କରି ନେଇ ଆସ ପ୍ରିୟା ସତୀ ହଁ ନେଇ ଆସ କିଏ ତମେ ମା ଆଉ କାହିଁକି ଖାଇବା ଛଡେଇ ନଉଛ କଣ ଅଛି ତୁମର ମତେ ତୁମେ କ୍ଷମା କରିଦେବ ବାପୁ ମୁଁ 3 ଦିନ ହେଲା କିଛି ଖାଇନି କଣ କହିଲେ 3 ଦିନ ହେଲା କିଛି ଖାଉନାହାନ୍ତି ହଁ ବାପୁ ଭୋକଟା ସମ୍ଭାଳି ନ ପାରି ତୁମ ଖାଇବାରୁ ମୁଁ ଛଡ଼େଇ ଆଣିଛି ବାପୁ ହେଲେ ମା ତମେ ଯଦି ଆମକୁ ମାଗିଥାନ୍ତ ନା ଆମେ ତମକୁ ନିଶ୍ଚୟ ଖାଇବା ଦେଇଥାନ୍ତୁ
ଏମିତି ଅନ୍ୟଙ୍କର ଖାଇବା ଛାଡ଼ି ନେବା ଜମାରେ ବି ଉଚିତ ନୁହଁ ମା ଉଚିତ ନୁହଁ। ନାଇଁ ବାବୁ ନାଇଁ, ମତେ ଖାଇବା ଦବା ତ ଦୂରର କଥା, ଏ ରାଜ୍ୟର ଲୋକେ ମୋ ଛାଇକୁ ମାରୁନାହାନ୍ତି ବାବୁ। କଣ କହିଲେ ଛାଇକୁ ମାନୁନାହାନ୍ତି? ହେଲେ କଣ ଅଛି ମା କହ। ରହିଯାଅ ବାବୁ, ମୋ ପାଖକୁ ଆସ ନା, ମତେ ଛୁଅ ନା ବାବୁ। ଆରେ କଣ ଅଛି? ଆରେ ମତେ କୁହ। କଣ କହିବି ବାବୁ ମୋ ଦୁଃଖର କାହାଣୀ। ମୁଁ ଗୋଟେ ମହାପାପିନୀ, ମତେ ପରା ବଡ଼ ରୋଗ ହେଇଛି। କଣ କହିଲେ ଆପଣଙ୍କ ବଡ ରୋଗ ହଉଛି? ହଁ ବାବୁ, ତାପରେ କୁଷ୍ଠ ରୋଗ ହେଇଛି। ତମେ ସେ ରୋଗ ପାଇଁ ଚିନ୍ତା କରୁଛ? ନାଇଁ ବା ନାଇଁ, ଆରେ ତମେ ସେ ରୋଗ ପାଇଁ ଜମାରେ ବି ଚିନ୍ତା କରନି। ଆରେ ମତେ ପରିଚୟ ଦିଅ, ତମ ପରିଚୟ ମତେ ଦିଅ ମା। ତମ ଘର ଲୋକଙ୍କ ସହିତ କଥାବାର୍ତ୍ତା କରି এই ରୋଗକୁ ନିଶ୍ଚୟ ଭଲ କରିବି। ହଁ ମା, ଆରେ ସତ କହୁଛି, এই ରୋଗକୁ ଯଦି ଭଲ ଚିକିତ୍ସା କରାଯାଏ ତାହେଲେ ଶୀଘ୍ର ଭଲ ହେଇଯିବ। କହ ମା। ନାଇଁ ବାବୁ ନାଇଁ, ମୁଁ କିଛି କହିପାରିବିନି। ହଁ, ଏତିକି ଜାଣିଥାଅ, ଆଜି ମୋ କର୍ମର ଫଳ ମୁଁ ଭୋଗ କରୁଛି ବାବୁ। ମୁଁ ଆସୁଛି ବାବୁ, ମୁଁ ଆସୁଛି। ଆରେ ନାଇଁ ମା, ତମ ମୁହଁ ଟିକେ ମତେ ଦେଖାଅ। ଆରେ ତମ ପରିଚୟ ଟିକେ ଦିଅ ମା। ଆରେ ଦିଅ। ଆରେ କାହିଁକି ଅଣରାଟାକୁ ଢାଙ୍କି ଅଛ? ଏ ମା ମାଲୋ, ତୋର ପୁଣି ଏମିତି ଅବସ୍ଥା ହେଇଯାଇଛି ମା, ସେଥିପାଇଁ ତୁ ମୁହଁଟାକୁ ଢାଙ୍କି ହେଇ ଏପଟେ ସେପଟେ ଘୁରି ବୁଲୁଛୁ ମା। ଚନ୍ଦନ, ମା ତୁ ବଞ୍ଚିଛୁ? ଆରେ ହଁ ମା, ଚନ୍ଦନ ମରିନି ମା, ମରିନି। ଆରେ ଦେଖୁନୁ, ସେ ପୁରା ତ ଆଗରେ ଠିଆ ହେଇଛି। ସେ ବଞ୍ଚିଛି ମା, ବଞ୍ଚିଛି। ହେଲେ ମତେ ମା ବୋଲି ଡାକନା ରେ। ଏ ମା, ମୁଁ ମା ନୁହଁ, ମୁଁ ଗୋଟେ ଡାହାଣୀ। ମା, ତୁ ସେମିତି କହନା ମା, ସେମିତି କହନା। ଯାହାକୁ ତୁ ଆଜି ଯାଏ ଦେବୀ ବୋଲି ପୂଜା କରି ଆସୁଥିଲୁ, ସେ ଦେବୀ ନୁହଁ, ସେ ଗୋଟେ ରାକ୍ଷସୀ। ଏ ମା, ଆରେ କାହିଁକି ତୁ ସେମିତି କହୁଛୁ କହିଲୁ? ପାରିବୁ ଯଦି ଏ ପାପିନୀଟାକୁ ତୁ କ୍ଷମା କରିଦେବୁ। ନାଇଁ ମା ନାଇଁ, ତୁ ମତେ କ୍ଷମା ମାଗି ମତେ ପାପର ଭାଗି କରନା ମା। ଏ ମା, ଆରେ ତୁ ମତେ ଯେତେ ବଡ଼ ଦଣ୍ଡ ଦେଲେ ମଧ୍ୟ ମୁଁ ସହିଯିବି ମା। ହଁ ମା, ତୁ ପୁରା ମୋ ମା, ତୁ ପୁରା ମୋ ଜନନୀ। ଏ ଚନ୍ଦ, ମା ତୁ କୋଉ ମାଟିରେ ଗଡ଼ାରେ? ଏତେ ସବୁ ସହିଲା ପରେ ବି ତୋ ମନରେ ଟିକେ ହେଲେ ଘୃଣା ଭାବନା ଆସୁନି କାହିଁକି? ମା, ଆରେ ଘୃଣା ଭାବନା କାହିଁକି ଆସିବ କହିଲୁ? ଆରେ କୋଉ ପୁଅ ତା ମାକୁ ଘୃଣା କରିଛି ଯେ ମୁଁ ତୋତେ ଘୃଣା କରିବି ମା? ନାଇଁ ମା, ଆରେ ମୁଁ ତୋତେ ଜମାରେ ବି ଘୃଣା କରିପାରିବିନି। ସତ କହୁଛି ମା, ଆରେ ସେଦିନ ବି ମୁଁ ତ ପୂଜା କରୁଥିଲି, ଆଜି ବି ମୁଁ ତୋତେ ପୂଜା କରେ ମା, କାହିଁକି ନା ତୁ ହଉଛୁ ମୋ ମା। ଚନ୍ଦ, ମା ଆଜି କାହିଁକି ତୁ ମତେ ଏତେ ନିଜର ଲାଗୁଛି? ମୋ ମନ ହଉଛି ତୋତେ ସ୍ନେହ ମମତା ଭଲ ପାଇବା ଦବାକୁ, ହେଲେ କଣ କରିବି ଧନ, ତୁ କାହିଁକି ମୋରି ଗର୍ଭରେ ଜନ୍ମ ନ ନେଲୁ ରେ? ଏ ମା, ଆରେ କାହିଁକି ସେ ପଦ କଥା ଭାବି ତୁ ନିଜକୁ ନିଜ ଯନ୍ତ୍ରଣା ଦଉଛୁ? ଆରେ ମା, ମୁଁ ତ ଗର୍ଭରେ ଜନ୍ମ ନେଇଲେ କଣ ହେଇଗଲା ମା? ଆରେ ମୁଁ ପୁରା ତୋ କୋଳରେ ଖେଳିଛି, ମୁଁ ପୁରା ତୋ ହାତରେ ଖାଇଛି, ମୁଁ ପୁରା ତୋ ହାତ ଧରି ଚାଲିବା ଶିଖିଛି। ମାମା, ତୁ ସେମିତି କହନା ମା। ଆରେ ତୋ ବଡ଼ ପଚନ୍ଦନ ଆସି ଯାଇଛି, ଆଉ ତୁ ଗୋଟେ ବି ଚିନ୍ତା କରନା, ମୁଁ ନିଶ୍ଚୟ ତୋତେ ଭଲ କରେଇବି। ହଁ ମା। ପୁତ୍ର ଚନ୍ଦନ, ପିତା, ତୁ
ତୁ କାହା ସାଙ୍ଗରେ କଥା ହେଉଛୁ? ମା ସାଙ୍ଗରେ ପିତା। ଏ କ'ଣ କହୁଛୁ? ତୋ ମା ସାଙ୍ଗରେ? ନା, ସେ ତୋ ମା ନୁହେଁ, ସେ ଗୋଟେ ଡାହାଣୀ। ପିତା ହଁ, ସେ ଗୋଟେ ଅଲକ୍ଷଣୀ। ପିତା ଆପଣ ସେମିତି କହୁଛନ୍ତି। ତାକୁ କାହିଁକି ଆସିଛି? ସେ କାହିଁକି ଏ ପାଖକୁ ଆସୁଛି? ଆଜି ମୁଁ ତାକୁ ଛାଡ଼ିବିନି ପୁତ୍ର, ଛାଡ଼ିବିନି। ହଁ, ଆଜି ନିଶ୍ଚୟ ତାକୁ ମାରୁ ମାରୁ ମାରିଦେବି। ପିତା ହଁ ପୁତ୍ର, ନିଶ୍ଚୟ ମାରୁ ମାରୁ ମାରିଦେବି। ପିତା ପୁତ୍ର ଚନ୍ଦନ, ମା ତାଙ୍କର କର୍ମର ଫଳ ସେ ପାଇସାରିଛନ୍ତି। ସେ ଯେଉଁ ଭୁଲଟା କରିଥିଲେ ସେ ଭୁଲଟା ସେ ବୁଝିପାରିଛନ୍ତି। ଆପଣ ତାଙ୍କୁ ମାନନ୍ତନି ପିତା, ମାକୁ କ୍ଷମା କରିଦିଅନ୍ତୁ। ତୁ କ'ଣ କହୁଛୁ? ମୁଁ ଆପଣଙ୍କୁ ହାତ ଧରି ନେଉରାଉଛି। ଆଗରୁ ସବୁ କଥା କହିସାରିଛି। ସ୍ୱାମୀ ତୁମେ ମତେ କ୍ଷମା କରିଦିଅ ସ୍ୱାମୀ। ମୁଁ ପର କଥାରେ ପଡ଼ି ମୋ ସୁଖର ସଂସାରକୁ ଭାଙ୍ଗି ଦେଇଛି ସ୍ୱାମୀ। ଆରେ ଏଇ ଦେଖ ମୋ କର୍ମର ଫଳ ମୁଁ ପାଇସାରିଛି ସ୍ୱାମୀ। ତୁମେ ମତେ କ୍ଷମା କରିଦିଅ ସ୍ୱାମୀ, ତୁମେ ମତେ କ୍ଷମା କରିଦିଅ। ପୁତ୍ର ଚନ୍ଦନ, ମାକୁ ଆପଣ କ୍ଷମା କରିଦିଅନ୍ତୁ ପିତା। ଜାଣିପାରୁଛୁ ସେ ମିଛ କହୁଛି ପୁତ୍ର, ମିଛ ପିତା କହୁଛି। ନାହିଁ, ସେ ତାଙ୍କ ଭୁଲଟା ବୁଝିପାରିଛନ୍ତି। କ'ଣ ଜାଣିଛୁ? ଆପଣଙ୍କୁ ସେ କ୍ଷମା ଛଳନା କରିବାକୁ କରୁଛି ପଡ଼ିବ। ପୁତ୍ର, ଛଳନା କରୁଛି। ମୋ ରାସ୍ତାରୁ ହଟିଯା, ତାକୁ ଆଜି ମୁଁ ଛାଡ଼ିବିନି। ଆପଣଙ୍କୁ ମରଣ ପିତା ମରଣ। ଆପଣଙ୍କୁ ମରଣ ପିତା। ଆରେ ମା ତାଙ୍କ ଭୁଲଟା ସେ ବୁଝିପାରିଛନ୍ତି। ଆରେ ଯୋଉ କର୍ମ କହିଥିଲେ ସେ ଫଳଟା ଭୋଗୁଛନ୍ତି। ଆପଣ ଯଦି ମାକୁ କ୍ଷମା ନ କରିବେ ତାହେଲେ ଆପଣଙ୍କୁ ଧର୍ମ କହିବନି ପିତା। ପୁତ୍ର ଚନ୍ଦନ, ରହୁଛି ଶେଷରେ ରାଣ ଦେଇଦେଲୁ। ଠିକ ଅଛି ପୁତ୍ର, ଠିକ ଅଛି। ତୁ ଯେତେବେଳେ କହୁଛୁ ତୋ ମାକୁ କ୍ଷମା କରିଦେଉଛି। ହେଲେ ଶୁଣିଯା ପୁତ୍ର, ମୁଁ ହିଁ ତୋ ମାକୁ ଅଭିଶାପ ଦେଇଥିଲି ପୁତ୍ର। ହଁ, ମୁଁ ହିଁ ଅଭିଶାପ ଦେଇଥିଲି। ମହାରାଣୀ କାନେନ୍ଦ୍ରୀ, ଉଠ ମହାରାଣୀ, ଉଠ। ତୁମକୁ ଆଜି ମୁଁ କ୍ଷମା କରିଦେଉଛି। ହେଲେ ପିତା, ଯିଏ ଆମର ସଂସାରକୁ ଭାଙ୍ଗି ଦେଇଛି ସେଇମାନଙ୍କୁ ଜମାରୁ ବି ଛାଡ଼ିବିନି। ହଁ ପିତା, ରୁଦ୍ରମୂର୍ତ୍ତି ଆଉ ତା ମାମୁ ଚକ୍ରଧର ଶେଷରେ ରହିଲା ଘର କଳଙ୍କ ମାନସକୁ ମଧ୍ୟ ମୁଁ ଏମିତି ଦଣ୍ଡ ଦେବି ସେ ଜୀବନରେ ଭୁଲି ପାରିବନି ପିତା, ଭୁଲି ପାରିବନି। ଏ ପ୍ରିୟ ଛାତ୍ରୀ, ତମେ ପିତା ମାତାଙ୍କୁ ନେଇକି ମୋ ପଛରେ ଆସ। ମୁଁ ଚଳେ ଯାଉଛି ସେ କୁଳାଙ୍ଗର ମାନଙ୍କର ସନ୍ଧାନରେ। ଆସୁଛି ପ୍ରିୟା, ଆସୁଛି ପିତା, ମୁଁ ସେମାନଙ୍କର ସନ୍ଧାନରେ ଯାଉଛି। ଠିକ ଅଛି ପୁତ୍ର। ଭାଇ, ଏ ଭାଇ, ଇଏ କାହାର ଭାଇ? ତୁମେ ହଉଛ ମୋ ଭାଇ। କଣ କହିଲୁ ଏ କୁଳାଙ୍ଗର? ମୋ ପୁଣି ତୋ ଭାଇ? ହଁ ଭାଇ। ତୋତେ ଲଜ୍ଜା ଲାଗିଲାଣି ମୋତେ ଭାଇ ବୋଲି ଡାକୁଛୁ? ଆରେ ଭାଇ, ଭାଇକୁ ଭାଇ ବୋଲି ନ ଡାକିବି ତ କ'ଣ ଡାକିବି ଭାଇ? କଣ କହିଲୁ? ଭାଇକୁ ଭାଇ ବୋଲି ଡାକିବି ତ ଆଉ କଣ ବୋଲି ଡାକିବି? ହଁ ଭାଇ। ଆବେ ସେଦିନ ପର କଥା ଧରି ତୁ ସେଇ ରୁଦ୍ର ମାତ କଥା ଧରି ତୁ ମୋତେ କଣ କହିଥିଲୁ? ମୁଁ ତ ସାବତ ଭାଇ। ଆରେ ଭାଇ, ସେଦିନ ମୁଁ ମଣିଷ ଚିହ୍ନି ପାରିଲି ଭାଇ। ସେ ସେନାପତି ରୁଦ୍ରମାର୍ଥୀ କଥାରେ ପଡ଼ି ତୁମକୁ ବହୁତ କଷ୍ଟ ଦେଇଛି ଭାଇ, ମୋତେ କ୍ଷମା କରିଦିଅ। କ୍ଷମା? ହଁ ଭାଇ। ତୋ ଭଳି କୁଲାଙ୍ଗରକୁ କ୍ଷମା କରିବା ଜମାରୁ ଉଚିତ ହେବନି ମାନସ। ଭାଇ, ତୁ ବାହାରି ଯା ମୋ ସମ୍ମୁଖରୁ। ନାଇଁ ଭାଇ। ତୋ ଭଳି ଭାଇ ମୋର ଦରକାର ନାହିଁ। ଆରେ ଭାଇ, ମୁଁ ତୋତେ ଛାଡ଼ିବିନି। ଚାଲି ଯା କହୁଛି। ମୋତେ କ୍ଷମା କରିଦିଅ। କ୍ଷମା? କ୍ଷମା କରିଦିଅ। ଚାଲି ଯାବେ? ନା ଭାଇ। ମା, ଆରେ କାହିଁକି ଆଗରେ ଠିଆ ହେଲୁ କହିଲୁ? ଏମିତି କୁଲାଙ୍ଗର ପାଇଁ ତୁ ଆଗରେ ଠିଆ ହେଉଛୁ? ଏହାର ଯୋଗୁଁ ଆମର ସୁନା ସଂସାର ଭାଙ୍ଗି ଯାଇଛି। କ୍ଷମା, ତୁ ମାନସକୁ କ୍ଷମା କରିଦେ ଧନ। କ୍ଷମା। ତମର ବି କ୍ଷମା ସେ ପର କରିପାରିବିନି। କଥାରେ ପଡ଼ି
ଓ ବାଟରେ ଚାଲି ଆରେ ଯାଇଛି। ହଁ ମା ସେଦିନ ଏ କୁଲାଗାରକୁ ମୁଁ କେତେ ବୁଝେଇଲି ପର କଥା ଧନ ଭାଇ ଆମର ସଂସାର ଭାଙ୍ଗିଯିବ ବୋଲି ହେଲେ ପର କଥା ଧରି ମୋ ଉପରେ କେତେ ଅତ୍ୟାଚାର କରିଛି ଜାଣିଛୁ ନା ଚନ୍ଦନ ମା ତୁ ତାକୁ ମାରି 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 ଦେଲେ ବି ଏ ସମସ୍ୟାର ସମାଧାନ ହବନି ଧନ। ଭାଇ ମା ନିଶ୍ଚୟ ସମାଧାନ ତୁ ହେବ ଚନ୍ଦନ ମାନସକୁ କ୍ଷମା କରି ମା ଆଜି ମୋ ତୋ କଥା ଜମାରେ ବି ଶୁଣିବିନି ତୋ ହଟିଜା କହୁଛି ମୁଁ ଏହାକୁ ମୋ ପାଖରୁ ବାହାର କରିଦେବି ତୁ ତ ମା କଥା ଶୁଣିବୁନି। ଆଜି ଜମାରେ ବି ଶୁଣିବିନି ମା ତୋ ହଟିଜା କହୁଛି ଚନ୍ଦନ ତୋ ହଟିଜା କହୁଛି ନା ମା ଚନ୍ଦନ ନାଇଁ ମା ତତେ ତ ମାର ରାଣ। ଆରେ କାହିଁକି ରାଣ ପକାଇଦେଲୁ ମା କାହିଁକି ରାଣ ପକାଇଦେଲୁ ଏ ମା ଆରେ ମୁଁ କଣ ତୋ କଥା କେବେ ଅମାନ୍ୟ କରିଛି ଯେ ଆଜି ଅମାନ୍ୟ କରିବି ମା ଠିକ ଅଛି ମା ତୁ ଯଦି ଚାହୁଁଛୁ ନା ମାନସକୁ କ୍ଷମା କରିଦେବା ପାଇଁ ଆରେ ମୁଁ ତାକୁ ନିଶ୍ଚୟ ମୁଁ କ୍ଷମା କରିଦେବି ସେ ଯଦି ତା ଭୁଲଟା ବୁଝିପାରିଛି ଆରେ ମୁଁ ତାକୁ ନିଶ୍ଚୟ କ୍ଷମା କରିଦେବି ମା ଆରେ ଭାଇ ମାନସ ମୁଁ ମଣିଷ ଚିହ୍ନି ପାରିନି ଭାଇ ସେଦିନ ତୁମେ ଠିକ କହିଥିଲ ସେ ସେନାପତି ରୁଦ୍ରମାଳତୀ ଆଉ ସେ ଚକ୍ରଧର କଥାରେ ପଡନା ବୋଲି ଆରେ ଭାଇ ମାନସ ମୋ ରାଜକୁମାର ମାନସରୁ ପାଲଟି ଯାଇଛି ଆଜି ଗୋଟିଏ ବିକଳାଙ୍ଗ ମାନସ ମାନସ ଆରେ ଭାଇ ତୋ ସାନ ଭାଇ ମାନସକୁ କ୍ଷମା କରିଦେ ଭାଇ କ୍ଷମା କରିଦେ এই মানস আরে মতো তো ক্ষমা করে দৌছি ভাই আরে দেখিলু আরে যাহাকু তো বিশ্বাস করলু যাহাকু তো নিজের বলি ভাবিলু আরে তো বিশ্বাসের সে বিশ্ব ভরি দেলা ভাই আরে তোতে দেবগণ রাজকুমার মানস রে বলে দেলা গোটে বিকলাঙ্গ মানস ভাই হেলে ভাই যাহা তো হেবার ଥିଲା ହେଇଯାଇଛି হেলে সে কুলাঙ্গর মানকু জমার বি ছাড়িবানি ভাই ভাই ସେ ରୁଦ୍ରମାଳତୀ ଆଉ ସେ ଚକ୍ରଧରକୁ ଉଚିତ ଦଣ୍ଡ ଦେବ ଭାଇ ହଁ ଭାଇ ସହଜରେ ଛାଡ଼ିବାନି ହେଲେ ସେମାନେ କୋଠି ଅଛନ୍ତି ତୁ ଜାଣିଛୁ ହଁ ନା ଭାଇ ସେ ଦୁଇ ଜଣ ରାଜମହଲରେ ঠিক ଅଛନ୍ତି ଅଛି ଶୀଘ୍ର ଚାଲିଯିବା ଆମ ରାଜମହଲକୁ ଯିବା ଭାଇ ହଁ ହଁ ଭାଇ ଏ ପ୍ରିୟା ତୋ ପିତାମାତାକୁ ନେଇକି ଆମ ପଛରେ ଆସ ପ୍ରିୟା ଆମେ ଯାଉଛୁ ତାହେଲେ ଯିବା ଯିବା ଭାଇ ଯିବା